ବନ୍ଧୁଗଣ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଥା ହେବା। ଆପଣମାନେ ଦେଖିଥିବେ କି ଯେବେ ଆପଣଙ୍କର ଜୋତା ଓଲଟା ରହିଥାଏ ତ ଆପଣଙ୍କ ମା ଏଥିପାଇଁ ରାଗିଥାନ୍ତି। ତା ପଛର ରହସ୍ୟ କ'ଣ ରହିଛି ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଅନେକ ଲୋକ କହିଥାନ୍ତି କି ଯଦି ଘରର ବାହାରେ ଅଗଣାରେ ଥିବା ଜୋତା ଓଲଟା ରହିଥାଏ ତେବେ ତାହାକୁ ସଙ୍ଗେ ସଙ୍ଗେ ସିଧା କରିଦେବା ଉଚିତ। କୁହାଯାଏ କି ଯଦି ସେ ଜୋତା ଓଲଟା ରହିବ ଏବଂ ଆପଣ ତାହାକୁ ଦେଖିବେ ତେବେ ଆପଣଙ୍କର କାହା ସହ ନିଶ୍ଚୟ ଝଗଡ଼ା ହେବ, ଏବଂ ଆପଣ ଯଦି କୌଣସି କାମରେ ଯାଉଛନ୍ତି ତେବେ ତାହା ଅସଫଳ ହେବ। ତେଣୁ ଗୋଟିଏ ଚପଲ ଓଲଟା ଅଛି ତ ତାହାକୁ ଆଉ ଗୋଟିଏ ଚପଲ ଦ୍ୱାରା ସିଧା କରିଦେବା ଉଚିତ। କେବଳ ଏତିକି ନୁହେଁ, ଆପଣମାନେ ଜାଣିଛନ୍ତି କି ଆପଣ ସବୁଦିନ ଯେଉଁ ଚପଲ ପିନ୍ଧୁଛନ୍ତି ତାହା ଆପଣଙ୍କ ପାଇଁ ଶୁଭ କିମ୍ବା ଅଶୁଭ ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚପଲ ସହ ଜଡ଼ିତ ଏପରି କିଛି କଥା ରହିଛି ଯାହା ଆମର ଜୀବନରେ ଅନେକ ପ୍ରଭାବ ପକାଇଥାଏ। ତ ଚାଲନ୍ତୁ ଜାଣିବା ଜୋତା ଏବଂ ଚପଲ ସହ ଜଡ଼ିତ ଏପରି କିଛି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ। ବନ୍ଧୁଗଣ, ତେବେ ଆପଣଙ୍କର ଜୋତା କିମ୍ବା ଚପଲ ଛିଣ୍ଡି ଯାଇଥାଏ, କୌଣସି କୋଣରେ ଏହା ଭାବି ରଖିଦିଅନ୍ତି କି ଏହାକୁ ପରେ କେବେ ଠିକ୍ କରି ପୁଣି ପିନ୍ଧିବେ। କିନ୍ତୁ ଆପଣ ହୁଏତ ଜାଣିନଥିବେ କି ଏହି ଛିଣ୍ଡା ଚପଲ ଆପଣଙ୍କର ଘରେ ଅଶାନ୍ତିର କାରଣ ହୋଇପାରେ। ଏହା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ଏପରି ଛିଣ୍ଡା ଜୋତା ଘରେ ରଖିବା ଦ୍ୱାରା ଘରେ ସବୁବେଳେ ଅଶାନ୍ତି ଲାଗିଥାଏ ଏବଂ ଘରେ ବାରମ୍ବାର ଲୋକଙ୍କ ଦେହ ଅସୁସ୍ଥ ହୋଇଥାଏ। ତେଣୁ ଆପଣ ଜୋତା ଛିଣ୍ଡିବା ମାତ୍ରେ ହିଁ ତାକୁ ଠିକ୍ କରି ପିନ୍ଧନ୍ତୁ, ନହେଲେ ତାହାକୁ ଫିଙ୍ଗି ଦିଅନ୍ତୁ। ତାପରେ ହେଉଛି ଆପଣ ଜୋତାକୁ କେବେ ବି ଠିଆ କରି ରଖିବା ଉଚିତ ନୁହେଁ, ଏହାକୁ ସବୁବେଳେ ଶୁଆଇ ରଖନ୍ତୁ। ଜୋତା ଠିଆ କରି ରଖିବା ଅଶୁଭର ସଙ୍କେତ ହୋଇଥାଏ। ଆମ ଜ୍ୟୋତିଷ ଶାସ୍ତ୍ର ଏହା ମଧ୍ୟ କହେ କି ଜୋତାକୁ ଘରର କବାଟ ପାଖରେ ରଖିବା ଉଚିତ ନୁହେଁ, ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ଆସିଥାଏ। ବନ୍ଧୁଗଣ, ଗିଫ୍ଟରେ ମିଳିଥିବା ଜୋତା କିମ୍ବା ଚପଲ ମଧ୍ୟ ପିନ୍ଧିବା ଅଶୁଭ ହୋଇଥାଏ। କୁହାଯାଏ କି ଯେଉଁ ଲୋକ ଏହି ଗିଫ୍ଟ ଦେଇଥାଏ ସେ ଲୋକର ସମସ୍ତ ଅସୁବିଧା ଏବଂ ନକାରାତ୍ମକ ଶକ୍ତି ଆପଣଙ୍କର ପାଖକୁ ଚାଲି ଆସିଥାଏ। ଏଥିସହ ମନେ ରଖନ୍ତୁ, କେଉଁ ଶୁଭକାମକୁ ଯିବା ସମୟରେ ଯେପରିକି ଚାକିରି କିମ୍ବା ଅନ୍ୟ କୌଣସି ମଧ୍ୟ କାର୍ଯ୍ୟକୁ ଯିବା ସମୟରେ ଛିଣ୍ଡା କିମ୍ବା ଫଟା ଜୋତା ପିନ୍ଧିବା ଉଚିତ ନୁହେଁ, ଏହାଦ୍ୱାରା ସେହି କାମ ସଫଳ ହୁଏ ନାହିଁ। ଏହାପରେ ଶନିବାର ଦିନ ଜୋତା କିମ୍ବା ଚପଲ କିଣିବା ଉଚିତ ନୁହେଁ। ଯେଉଁମାନଙ୍କ ଉପରେ ଶନିଙ୍କର ଦୃଷ୍ଟି ପଡ଼ିଛି ସେମାନେ ଶନିବାର ଦିନ କୌଣସି ଶନି ମନ୍ଦିରର ବାହାରେ ଚପଲକୁ ଛାଡ଼ି ଆସନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଶନିଦଶା କଟିଯିବ। ଜୋତା କିମ୍ବା ଚପଲ ହଜିଯିବାକୁ ମଧ୍ୟ ଶୁଭ ସଙ୍କେତ ବୋଲି କୁହାଯାଏ। ଏହାଦ୍ୱାରା ଅଶୁଭ ଗ୍ରହ ଶୁଭ ହୋଇଯାଆନ୍ତି ଏବଂ ଜୀବନରୁ ଅସୁବିଧା ଦୂର ହୋଇଯାଏ। ବନ୍ଧୁଗଣ, ରୋଷେଇ ଘରେ କିମ୍ବା ଖାଇବା ସମୟରେ ଜୋତା ପିନ୍ଧିବା ଉଚିତ ନୁହେଁ, ଏହାଦ୍ୱାରା ଦୁର୍ଭାଗ୍ୟ ବଢ଼ିଥାଏ ଏବଂ ସମସ୍ୟା ଲାଗି ରହିଥାଏ। ଆପଣ ଦେଖିଥିବେ କି କୌଣସି ଗାଡ଼ି କିମ୍ବା ଘରର ସାମ୍ନାରେ ଚପଲ ଝୁଲାଇ ଦିଆଯାଇଥାଏ, ଏହା ଖରାପ ଶକ୍ତିକୁ ଦୂର କରାଇବା ପାଇଁ ଝୁଲାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହା କୁହାଯାଇଛି କି କୌଣସି ଘର କିମ୍ବା ଗାଡ଼ିରେ ଚପଲ ଝୁଲାଇବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ଦୂର ହେବା ସହିତ
मनुष्य जीवनर समस्त समस्या दूर होइथाय। तबे बंधुगण जानिले तो चप्पल को जड़ित किछि उपाय। बंधुगण आशा करुछि भिडियोटी भल लागिथिबो। भिडियो भल लागिले लाइक करंतु, अन्य मानक स शेयर करंतु एवं आम चैनल को सब्सक्राइब करी पाखरे आसुथिबा बेल रो आइकन को मध्य प्रेस करंतु।